ଖୋର୍ଦ୍ଧା ଜିଲ୍ଲା ଲେଣ୍ଡୋ ପଞ୍ଚାୟତ ହାଇସ୍କୁଲ ନିକଟରେ ଥିବା ଘୋଡ଼ାଶାଳ ଖେଳ ପଡ଼ିଆରେ ଲେଣ୍ଡୋ କ୍ରିକେଟ୍ ଆସୋସିଏସନ୍ ଆନୁକୂଲ୍ୟରେ ସଞ୍ଜୀବ ମେମୋରିଆଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ ନିରାକାରପୁର ୟଙ୍ଗଷ୍ଟାର କ୍ରିକେଟ୍ କ୍ଲବ୍ ଏବଂ ସାନ ରାଉତପଡ଼ା କ୍ରିକେଟ୍ କ୍ଲବ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିରାକାରପୁର ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 4 ୱିକେଟ୍ ହରାଇ 96 ରନ୍ କରିଥିଲେ। ଜବାବରେ ସାନ ରାଉତପଡ଼ା ଟିମ୍ 8 ଓଭରରେ ସମସ୍ତ ୱିକେଟ୍ ବିନିମୟରେ 26 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ। ନିରାକାରପୁର ବାଲଙ୍କେଶ୍ୱର ଓଡ଼ିଶା ମୋବାଇଲ୍ ଟିଭି।